କଟକରେ ଘରୋଇ ହସ୍ପିଟାଲ ସିଲ୍, 9 ବର୍ଷ ହେବ ସରିଲାଣି ପଞ୍ଜୀକରଣ। ବିନା ପଞ୍ଜୀକରଣରେ ଚାଲିଥିଲା ମେଡିକାଲ, ରୋଗୀଙ୍କ ଜୀବନ ସହ ଚାଲିଛି କି ଖେଳ। ଏ ହେଉଛି କଟକ ରାଣୀହାଟ ଅଞ୍ଚଳର ଚାଣକ୍ୟ ହସ୍ପିଟାଲ। 2015ରୁ ପଞ୍ଜୀକରଣ ଅବଧି ଶେଷ ହୋଇଛି। ବିନା ପଞ୍ଜୀକରଣରେ ଦୀର୍ଘ 9 ବର୍ଷ ହେବ ରୋଗୀ ସେବା ଯୋଗାଇ ଆସୁଥିଲା ଏହି 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ଏନେଇ 2021ରେ ଜାତୀୟ ମାନବ ଅଧିକାର କମିଶନଙ୍କ ନିକଟରେ ହୋଇଥିଲା ଅଭିଯୋଗ। ଆଜି ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ଚଢ଼ାଉ କରିଥିଲେ। ପଞ୍ଜୀକରଣ ନଥିବା ଜାଣିବା ପରେ ହସ୍ପିଟାଲକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଆମେ ଦେଖିଲୁ ତାଙ୍କର ଯେଉଁଟା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ରେଜିଷ୍ଟ୍ରେସନ ସେ ଏକ୍ସପାୟରି ହୋଇଯାଇଛି 2022-7-2015। ବର୍ତ୍ତମାନ ତାଙ୍କର ସେବେଠାରୁ ସେ ହସ୍ପିଟାଲ ଆଉ ଚଲେଇ ପାରିବେନି, ସେଇଟା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ପାଇପାରୁନାହାନ୍ତି। ଫାୟାର ସେଫ୍ଟି ନଥିବା ଯୋଗୁଁ ଫାୟାର ସେଫ୍ଟି ବି ଲାଇସେନ୍ସ ଏପର୍ଯ୍ୟନ୍ତ ସେ ପାଇପାରୁନାହାନ୍ତି, ତେଣୁ ସେଥିପାଇଁ ଆଜି ଏଇଟାକୁ ବନ୍ଦ କରିବାକୁ ପଡ଼ୁଛି। ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ, ହାଇକୋର୍ଟଙ୍କର ରହିତାଦେଶ ବଳରେ ବର୍ତ୍ତମାନ ସୁଦ୍ଧା ଚାଲିଥିଲା। ପରବର୍ତ୍ତୀ ସମୟରେ ସେ ଆପଣଙ୍କ NHRC ଗୋଟେ କେସ୍ ହେଇଥିଲା, NHRC ମଧ୍ୟ ସେ କହିଲେ ଯେହେତୁ ଏଇଟା ଆପଣଙ୍କ ମ୍ୟାଣ୍ଡେଟ୍ ଅଛି ଗୋଟେ ହସ୍ପିଟାଲ ଚାଲିବା ପାଇଁ, ତାକୁ ଦେଖିକି ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କହିଥିଲେ। ଆଜି ଆମେ ଦେଖିଲୁ ସେ ଯଦିଓ ଆପଣଙ୍କର ଫାୟାର ସେଫ୍ଟି ଇଏ ପାଇଁ ଷ୍ଟେପ୍ସ ନେଇଛନ୍ତି, କିନ୍ତୁ ତାଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ। ସେପଟେ ହସ୍ପିଟାଲର ପଞ୍ଜୀକରଣକୁ ନବୀକରଣ କରିବା ପାଇଁ 2015ରୁ CDMO କାର୍ଯ୍ୟାଳୟକୁ ଆବେଦନ କରିବା ସହ ଏନେଇ DMET ଜଣାଇ ହସ୍ପିଟାଲ ଚାଲିଥିଲା। ବିଲ୍ଡିଂ ପ୍ଲାନ୍ ଓ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆସିନଥିବାରୁ ଏପର୍ଯ୍ୟନ୍ତ ନବୀକରଣ ହୋଇନାହିଁ। ଏବେ ବିଲ୍ଡିଂ ପ୍ଲାନ୍ ମିଳିସାରିଥିବା ବେଳେ ଆଜି ଫାୟାର ସେଫ୍ଟି ସାର୍ଟିଫିକେଟ୍ ଇନ୍ସପେକ୍ସନ୍ ହେବାର ଥିଲା। ଏନେ ଚୁକ୍ତିମୂଳକ ଭାବରେ ସମୟ ଦେବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। କଟକର CDA ପରମିସନ ଥିଲା, କିନ୍ତୁ ସେଇଟାକୁ ଆମେ ଆପ୍ଲାଏ କରିଥିଲୁ ଫାୟାରରେ, କିନ୍ତୁ ଫାୟାରବାଲା ସେଇଟା ରିସିଭ୍ କଲେ ନାହିଁ, କହିଲେ କି କଟକ ଡେଭଲପମେଣ୍ଟ ଅଥରିଟିରୁ ଆପଣଙ୍କୁ ପରମିସନ ଆଣିବାକୁ ପଡ଼ିବ। ତେଣୁ ଆମେ ଡେଭଲପମେଣ୍ଟ ଅଥରିଟିରେ ବି ସର୍ବକ୍ଷମାରେ ଆପ୍ଲାଏ କରିଥିଲୁ ଏବଂ ଡେଭଲପମେଣ୍ଟ ଅଥରିଟିରୁ ଅଲରେଡ଼ି ସର୍ବକ୍ଷମାରେ ଆପ୍ଲାଏ କରି ଆମେ ହାଉସିଂର ପ୍ଲାନ୍ ଆପ୍ରୁଭାଲ୍ ପାଇସାରିଛୁ ଏବଂ ଅଦ୍ୟାବିଧି ଆମେ ଫାୟାରର ଯାହା ସରକାର ଅଛି ତାର ନିୟମ କାନୁନ ଅନୁସାରେ ସବୁ କାମ କରିସାରିଛୁ ଏବଂ ଆଜି ଅପରାହ୍ନରେ ଆମର ଫାୟାର ଇନ୍ସପେକ୍ସନ୍ ମଧ୍ୟ ଅଛି। ସେମାନେ ଆଜି ଇନ୍ସପେକ୍ସନ୍ କଲାପରେ ଆମେ ଫାୟାର ସାର୍ଟିଫିକେଟ୍ ପାଇଲା ପରେ ଆମେ ପୁନର୍ବାର ଆମର ଯାହା ସରକାର ନିୟମ ଅନୁସାରେ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବୁ ରିନୁଆଲ୍ ପାଇଁ। କଟକ ସହରରେ ଛତୁ ଫୁଟିଆ ଭଳି ହସ୍ପିଟାଲ ଗୁଡ଼ିକ ଖୋଲାଯାଉଛି, କିନ୍ତୁ ପଞ୍ଜୀକରଣ ଅଛି କି ନାହିଁ ଜିଲ୍ଲା ପ୍ରଶାସନ ପାଖରେ ଉତ୍ତର ନାହିଁ। ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଉଭୟ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ, ଘଟଣା ଘଟିଲେ ତପ୍ତର ହୋଇ ଆକ୍ସନ ନେଉଛନ୍ତି। କଟକରୁ ଦେବାଶିଷ ଦଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।